ଏଇଟା ରହିବ ବୋଧେ ନା ହାଏ ବନ୍ଧୁମାନେ ଆଜି ଗୋଟେ ନୂଆ ଭିଡ଼ିଓ ହେବ ଦେଖିବା କ'ଣ ଗୋଟେ ନିରାମିଷ ଉପରେ ଗୋଟେ କରିବା ଆଉ ଚାଲ ଭିଡ଼ିଓ କରିବା ଚାଲ ଦେଖିବା ଆଜି କ'ଣ ହେବ ଆଜି ଘର ମଞ୍ଚୁରିଆନ୍ କରିବେ ଆଉ ଖାଇବାର ଅଛି ଆଉ ନା ଖାଇବନି ଛୁଆ ବା ତୁ ଖାଇବୁ ନା ଆଜି ମଞ୍ଚୁରିଆନ୍ ଖାଇବୁ ଏଇଟା ଗୁଳା ହବ ନା ପୁରା ପକଉନୁ ମମ୍ମି ତୁ ପକା କିଛି ଅସୁବିଧା ନାହିଁ ପକା ସବୁରୁ ମସଲା ପଡ଼ିଥିଲା ନା କିଛି ପକାଅ ଛୁଆ କେତେ ଖାଇବୁ ମଞ୍ଚୁରିଆନ୍ ଆଜି ଉଠେଇ ଦେବୁ ଭାଇ ଏଇଟା ରହିବ ବୋଧେ ନା କେତେ ଘଣ୍ଟେ ରହିବ ନା ନା ଅଧଘଣ୍ଟେ 5-10 ମିନିଟ୍ ରହିବ 10 ମିନିଟ୍ ରହିଲେ ହେଇଯିବ ହଉ ଆମର ଗ୍ୟାସ୍ଟା ଟିକେ ନେଇ ଆସ ଆମର ନମସ୍କାର ଗ୍ୟାସ୍ ଲାଗିଲା এটা রইব কেটে কেতে কইব কেতে ভাই সামনে না ফটো কেতে ଖାଇବା ଖାଇବୁ ନା ଖାଇବୁ କି ନାହିଁ ବାବା ଖାଇବୁ କି ନାହିଁ ବାବା ଖାଇବୁ କି ନାହିଁ ବାବା ଗରମ ହେଇଗଲାଣି ନା ତମ ହାତ ମାନନ୍ତି ମାନ ঠিক ହଉ ହଉ লাল হয়ে গেল না তারপর হয়ে গেল না বাপ্পা হয়ে গেল না Tell me,
ପତଳା ତେଲ ଲାଗିବ ମୋଟା ତେଲ ହେଇଯିବ। ବାସ୍ନା ହଉଛି ମତେ ନାଳ ଗଲାଣି ମୋର ଏଠି। ଖାଇମି ଫାଷ୍ଟ ଖାଉଛି। ଏଇ ଆଳୁ ଆରମ୍ଭ ହେଇଯିବ ଖାଇବା। ଖାଇଦିଏ। ଛୁଆ ବାପା ବେ କିସ କରୁଛୁ? ଏଟା ଉଠା। ଓ କାହାକୁ ବେ? ଏଟା କିସ ଭଲ ଲାଗେ? ସବୁ ମିଶିକି ନାଇଁ କି? এটা কি সস রে? এটা ସବୁ ସସ୍ ମିଶିକି କରିଦେବୁ। କର୍ଣ୍ଣଫ୍ଲୋର ଟିକେ ବହଳ କରିବ ନା? ଭାଇ କେন ପାଟି କରୁଛୁ ଭାଇ? ସେ ମଝିରେ ମଝିରେ ଚିଲେଇ ଦେଉଥା ଭାଇ ସାଙ୍ଗେ। କେନ ପାଟି କରୁଛୁ? ହଁ ସବୁ କଥା। मैगी मसला देखिए। ओके କମେଇ ଦେଉନି କାହିଁ ସେମିତି କରୁଛୁ? ଓକେ ଖାଇଲେ ଜଣା ପଡ଼ିବ ନାଇଁ? ତ ବାପା ତୁ ଖାଇବୁ ନା? ତୁ ଟିକେ ଟିକେ ବନେଇ ଦେଉଛୁ।